ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣ ମାନେ? ଆଇ ହୋପ୍ ଭଲରେ ଥିବେ, ଭଲରେ ନଥିବେ ଭଲରେ ରୁହନ୍ତୁ। ତ ଆଜିର ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ ଡିଏନ୍ରେ ଆମେ ବୁଲିଥିବାର କିଛି ଦୃଶ୍ୟ। ତ ମୋ ସହିତ ଅଛି ମୋର ଭାଇ ଆଦି, ଯିଏକି ହେଉଛି ମୋର ମାମୁଁର ପୁଅ, ଆଉ ମୋ ଭାଣିଜୀ ବି ଅଛି। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ହଠାତ୍ ଡିଏନ୍ ବୁଲିବା ପାଇଁ। ତ ଡିଏନ୍ ଯାଉ ଯାଉ କା ସିକ୍ୟୁରିଟି ଭାଇ ଆମର ୱେଲକମ୍ କରିଥିଲେ, ତାପରେ ବିକାଶ ଭାଇ ବି ଆମକୁ ଟାଟା କରିକି ୱେଲକମ୍ କଲେ। ଭିତରକୁ ଏଣ୍ଟ୍ରି କଲା ପରେ ମୋ ଭାଇ ଆଉ ମୋ ଭାଣିଜୀ ପୁରା ଏକ୍ସାଇଟେଡ୍ ଥିଲେ ଡିଏନ୍ ବୁଲିବା ପାଇଁ। ତ ସିଏ ପୁରା ଆଗରେ ଆଗରେ ଯାଉଥିଲେ, ଯାଉ ଯାଉ ନଜର ପଡ଼ିଥିଲା ହରର ହାଉସ୍ ଉପରେ, ଆଇ ମିନ୍ ଭୂତ ବଙ୍ଗଳା ଉପରେ। ଭୂତ ବଙ୍ଗଳାରୁ ବାହାରୁଥିବା ଲୋକମାନଙ୍କୁ ଦେଖି, ଖାସ କରି ଏଇ ବାହାରୁ ଆସିଥିବା ଦୁଇ କପଲ୍ଙ୍କୁ ଦେଖି ସିଏ ବହୁତ ହସିଥିଲେ। ଆଉ ମ୍ୟାଡ଼ାମ୍ ପୁରା ଡରି ଯାଇଥିଲେ, ସାର୍ କହୁଥିଲେ ଆରେ ତୁ ଡରୁଛୁ କ'ଣ, ଏସଳ ଭୂତ ଆମକୁ ଦେଖିକି ଡରିଯିବୁ, ଭୂତକୁ ତୁ ଦେଖିକି ଡରୁଛୁ, ଚାଲ ମା ଉଠୁ। ତାପରେ ମୋ ଭାଣିଜୀ ଆଉ ଭାଇ ଜିଦି କରିଥିଲେ ଭୂତ ବଙ୍ଗଳା ନେବା ପାଇଁ। ତ ମୁଁ ତାଙ୍କୁ ପୁଣି ନେଇଥିଲି ଭୂତ ବଙ୍ଗଳା ଭିତରକୁ। ଇଏ ଥିଲା କିଛି ତାଙ୍କର ଦୃଶ୍ୟ। ଆଦି କଣ ରହିଲା ତାର ରିଆକ୍ସନ, କଣ କେମିତି ରହିଲା? ତାପରେ ଭିତରେ କଣ ଦେଖିଲ? ସବୁ ତାପରେ ଆଉ ଚାରି ଜଣ ହିରୋଇନଙ୍କ ସହିତ ମୋର ଦେଖା ହେଇଥିଲା। ତ ତାଙ୍କ ପାଇଁ ମୁଁ ନେଇଥିଲି ଦୁଇଟା ଗିଫ୍ଟ। ଗାଇସ୍, ଜଷ୍ଟ ଏ ଗିଫ୍ଟ ଫର୍ ୟୁ। ସବସ୍କ୍ରାଇବ୍ ମାଇ ଚ୍ୟାନେଲ, ଓକେ ୟୁଟ୍ୟୁବ, ଓକେ ଓକେ। ତାପରେ ଆମେ ସିଧା ବାହାରିଥିଲୁ ଆଇସ୍କ୍ରିମ୍ ଖାଇବାକୁ ବର୍ଗର କିଙ୍ଗ। ତ ବର୍ଗର କିଙ୍ଗ ର ତଳ ଷ୍ଟୋର ଥିଲେ ବର୍ଷା ଦିଦି। ତ ବର୍ଷା ଦିଦି ଦେଲେ ଆଇସ୍କ୍ରିମ୍, ଆମେ ଆଇସ୍କ୍ରିମ୍ ଖାଇଥିଲୁ। ତାପରେ ମୋ ଭାଣିଜୀର ନଜର ପଡ଼ିଥିଲା ନ୍ୟୁ ଇୟରରେ କିଛି ଲାଗିଥିବା ଅଫର୍ ଉପରେ। ତ ଏଇ ଅଫର୍ରେ ଏଇ ସ୍ପିନ୍ କି ଗୋଟେ ଥର ରାଉଣ୍ଡ କରେଇବ, ସର୍କଲ୍ କଲା ପରେ ସ୍ପିନ୍ ଭିତରେ ଯାହା ବି ଆସିବ ସେ ଗିଫ୍ଟ ହେଉ ୟା ବେଟର୍ ଲକ୍ ନେକ୍ସଟ ଟାଇମ୍ ଯାହା ବି ଆସିବ, ତ ସେଇଟା ଆପଣଙ୍କର। ତ ମୋ ଭାଣିଜୀ ତାକୁ ଥରେ ବୁଲେଇଥିଲା। ତ ଆମେ ଦୁଇ ଜଣ, ମୋ ଭାଇ ଆଦି ଆଉ ମୁଁ, ଅପେକ୍ଷା କରିଥିଲୁ ଦେଖିବା ଟ୍ୱିଙ୍କିଲ୍ ଭାଗ୍ୟରେ କ'ଣ ଅଛି। ତାପରେ ସ୍ପିନ୍ ଧୀରେ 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 ସ୍ଲୋ ହେବାକୁ ଲାଗୁଥିଲା, ଯେତେ ସେ ସ୍ଲୋ ହେବାକୁ ଯାଉଥିଲା। ଆଉ ଆମ ମନରେ କିଛି କିଛି ତ ଆଶା ଥିଲା କି ନାଇଁ, କାସ୍ ଏଇ ଭିତରୁ କିଛି ମିଳିଯାଆନ୍ତା କି, କାସ୍ ଗୋଟେ ବଡ଼ ଗିଫ୍ଟ ମିଳନ୍ତା କି। ତ ଏହା ଭାବିକି ଟୁଇଙ୍କିଲ୍ ମୁଣ୍ଡିଆ ମଥିଲା, ପ୍ରଭୁ ଗୋଟେ ଦେଇଦିଅ ଦେଇଦିଅ ଦେଇଦିଅ। ଆକ୍ଚୁଆଲି ପ୍ରଭୁ ଆଇ ଥିଙ୍କ ତା କଥା ଶୁଣିବେ ବୋଧେ। ତ ଧୀରେ ଧୀରେ ସ୍ଲୋ ହେବାକୁ ଲାଗିଥିଲା, ଆଉ ଧୀରେ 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 ଫ୍ରି ଗିଫ୍ଟ ପାଖେ ଯାଇକି ରହିଯାଇଥିଲା। ଆମେ ଜିତି ଯାଇଥିଲୁ ଗିଫ୍ଟ, ଓ ମାଇ ଗଡ଼, ଟୁଇଙ୍କିଲ୍ କି ଖୁସି। ତାପରେ ସେ ଷ୍ଟାଫ୍ ଭାଇ ଜଣକ କହିଲେ ଯା ଝିଅ ଉପରୁ ଆଣିବୁ ହେରି ନ୍ୟୁ ଷ୍ଟୋର୍ରୁ, କହିବୁ ମୁଁ ଜିତିଛି। ତାପରେ ଭାଣିଜୀ ଆଉ ମୋ ଭାଇ ପୁରା ଏକ୍ସାଇଟେଡ୍, ଗିଫ୍ଟ କ'ଣ ମିଳିବ ଗିଫ୍ଟ କ'ଣ ମିଳିବ। ତ ସିଏ ଯାଇଥିଲେ ନ୍ୟୁର ଉପର ଷ୍ଟୋର୍କୁ, ଆଉ ଯାଇକି କହିଥିଲେ କି ମୁଁ ଜିତି ଯାଇଛି, ମୋତେ ମୋର ଫ୍ରି ଗିଫ୍ଟ ଦରକାର। ତାପରେ ନ୍ୟୁ ଇୟର ଦିଦି ଆମର ଗିଫ୍ଟ ଦେଇଥିଲେ ଗୋଟେ ନେଲ୍ ପଲିସ୍, ଯେଉଁଟାକି ବହୁତ ପସନ୍ଦ ଆସିଥିଲା, ଯେଉଁଟାକି ସେ ଗିଫ୍ଟରେ ଜିତିଥିଲା। ଆଉ ତାକୁ ଚକୋଲେଟ୍ ବି ମଧ୍ୟ ଦେଇଥିଲେ, ଆଉ ସେ ଥ୍ୟାଙ୍କ ୟୁ ଜଣେଇଥିଲା ଦିଦିଙ୍କି, ଦିଦି ବି ୱେଲକମ୍ କହିଲେ। ଆଉ ଟୁଇଙ୍କିଲ୍ ଟୁଇଙ୍କ ପୁରା ଖୁସି ମାନେ ମାଲୋ। ତାପରେ ଆମେ ସିଧା ଯାଇଥିଲୁ ମାସ୍କ ଭିତରୁ କିଛି ଡ୍ରେସ୍ ଦେଖିବା ପାଇଁ, ଅଫର୍ ବି ଲାଗେ ଦଶହରା ଟାଇମ୍ ବୋଲି। ତ ଆମେ ଯାଇଥିଲୁ ମାସ୍କ ଭିତରକୁ, ଡ୍ରେସ୍ ଦେଖୁ ଦେଖୁ ଅଚାନକ ଦେଖା ହେଇଥିଲା ମୋର ଗୋଟେ ଭାଇଟା ସହିତ, ଆଉ ତା ନାଁ ଥିଲା ସତ୍ୟା। ତ ସତ୍ୟା ପୁରା ଦେଖି କ୍ୟାମେରାକୁ ମୋତେ ପଚାରୁଛି ଭାଇ କ'ଣ ବ୍ଲଗ୍, ଆଉ ତାକୁ ଦେଖିକି ମୋ ଭାଇ ବି କହିଲା ଭାଇ ତମର ଭାଇ ମାନେ ମୋର ବି ଭାଇ, ଆଉ ଯେହେତୁ ଭାଇ ତମର ମାନେ ମୋର। ତ ଇଏ ଥିଲା କିଛି। ତ
ତାପରେ ଆମ ଟୋକା କଣ ଗଲା ନା ଗୋଟେ ବଢିଆ ଗଞ୍ଜି ଧରିକି ସେ ଗୋଟେ ପୋଜର ସହିତ ବାବା। ଭିଡିଓ ଭଲ ଲାଗିଲେ ଗାଇସ୍ ଲାଇକ୍ କମେଣ୍ଟ ସେୟାର ଜଲ୍ଦି କର ଜଲ୍ଦି।